ବଡ଼ ପୁଅର ମତାମତ ନେବା ବହୁଦିନର ପରମ୍ପରା। ମୁଁ ସେ ପରମ୍ପରା ଭାଙ୍ଗିନି କି ଶେଷ ପର୍ଯ୍ୟନ୍ତ ଭାଙ୍ଗିବିନି। ମୁଁ ଯାହା ପଚାରିବି ତୁ ତାର ଉତ୍ତର ଦେବୁ, ନିର୍ଭୟ ହେଇ ମୋତେ କହିବୁ, କୌଣସି ଦ୍ୱନ୍ଦ୍ୱ ନ ରଖି ନ ଡରି ଖୋଲା ମନରେ କହିବୁ। ମୁଁ ତୋ ମତାମତ ରଖିପାରେ ନ ରଖିବି ପାରେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ ବାପା। ମୋ ମତାମତ ଆପଣ ନେଉଛନ୍ତି ସେତିକ ମୋ ପାଇଁ ଯଥେଷ୍ଟ। ଏତେ ଦିନ ଭିତରେ ତୁ କସ୍ତୁରୀକୁ କ'ଣ ବୁଝିଛୁ? ଆମ ଘରର ବୋଉ ହବା ପାଇଁ ତାର ଯୋଗ୍ୟତା ଅଛି ତ? ଚୁପ୍ କାହିଁକି ରହିଲୁ? କହିଛି ମୁଁ ତୋତେ, ତୁ ମୋତେ ନ ଡରି ନିରପେକ୍ଷ ଭାବରେ ତୁ ତୋର ମତାମତ ଜଣେଇବୁ। ବାପା ଆପଣ ଯେତେବେଳେ ତାଙ୍କୁ ବୋହୁ ବୋଲି ଗ୍ରହଣ କରିଛନ୍ତି, ଆଜି ଏ ପ୍ରଶ୍ନ ମୋତେ କାହିଁକି? ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ, ତୁ ମୋତେ ଉତ୍ତର ଦେ, ପ୍ରଶ୍ନ ପଚାରନି। କସ୍ତୁରୀ ହଁ ଯୋଗ୍ୟତା ନାହିଁ ବୋଲି କହିବାର କୌଣସି କାରଣ ନାହିଁ। ଶିକ୍ଷା ଦୀକ୍ଷା ସଂସ୍କାର ବିଚାରବଦ୍ଧ ସବୁ ତ ଠିକ ଅଛି ତାଙ୍କର। ତା ଅର୍ଥ ସେ ଘରେ ବହୁର ମାନ୍ୟତା ପାଇବା ପରେ ମୋ ଥିବା ଯାଏ ତ ସବୁ ଠିକ ଅଛି। ମୋ ଅନ୍ତେ ତା ପ୍ରତି ତୁମମାନଙ୍କର କୌଣସି ବିତୃଷ୍ଣା ମନୋଭାବ ରହିବନି ତ? ସମସ୍ତେ ତାକୁ ସ୍ନେହ ଆଦର ଦେବ ତ? ବାପା ମୁଁ କେବଳ ମୋ କଥା କହିବି, ମୋ ମନରେ ତାଙ୍କ ପ୍ରତି କୌଣସି ଈର୍ଷା ବା ଅସୂୟା ଭାବ ନାହିଁ। ତାପରେ ଆପଣ ଯେଉଁ ନିଷ୍ପତ୍ତି ନେବେ, ଆପଣଙ୍କ ଅନ୍ତେ ସେ ନିଷ୍ପତ୍ତିକି ମୁଁ ନ ମାନିବି ଏମିତି ବି ହେବନି। ବଡ଼ ପୁଅ ହିସାବରେ ଆପଣଙ୍କ ବିଚାର ଆପଣଙ୍କ ନିଷ୍ପତ୍ତିକି ମୁଣ୍ଡପାତି ମାନିବା ମୋର ତ ଧର୍ମ। ମୋ ନିଷ୍ପତ୍ତି ନେଇଛି, ଶୋଭନ ସହ ତାର ବିବାହ ଆଉ ଥରେ କରିବି। ଏଥିରେ ତୁ ଏକମତ ନା ତୋର କିଛି ଦ୍ୱିଧା ଅଛି? ମୁଁ ଏଥିରେ ଏକମତ ବାପା, ମୋର କିଛି ପ୍ରୋବ୍ଲେମ ନାହିଁ। ସବାସ, ଆଉ ଥରେ ତୁ ଏ ବିଷୟରେ ମୋତେ ପଚାରିବୁନି, କହିବୁନି ମୁଁ ଭୁଲ ନିଷ୍ପତ୍ତି ନେଇଛି ବୋଲି। ନାଇଁ ବାପା। ଠିକ ଅଛି, ତୁ ଯା, ତୋତେ ମୋର ଏତିକି ପଚାରିବାର ଥିଲା। ଆଜ୍ଞା।